ସମ୍ପ୍ରତି ରାଉରକେଲାରେ ଡେଙ୍ଗୁର ସ୍ଥିତି ଏବଂ ଏହାର ମୁକାବିଲା ନେଇ ଏକ ସମନ୍ୱୟ ବୈଠକ ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ ଆୟୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମହାନଗର ନିଗମ ସଭାଗୃହ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଡ୍ରେନ୍ ସଫେଇ, ଘାସ କାଟିବା, ଲାର୍ଭା ନଷ୍ଟ ନେଇ ତେଲ ସିଞ୍ଚନ, ମଶା ଧୂଆଁ ସ୍ପ୍ରେ, ସମ୍ଭାବ୍ୟ ମଶା ପ୍ରଜନନ ସ୍ଥାନ ଚିହ୍ନଟ ଏବଂ ନଷ୍ଟ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର। ଆଶାକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଏହା ସହିତ ପ୍ରତି ଗୁରୁବାରକୁ ଡ୍ରାଏ ଡେ ଭାବେ ପାଳନ କରିବାକୁ ଜନସାଧାରଣଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି। ଏହି ଦିନରେ ଲୋକମାନେ ନିଜ ଘର ଛାତ, ଅଦରକାରୀ ପାଣିକୁଣ୍ଡ, ଫୁଲକୁଣ୍ଡ, ଟାୟାର ଆଦିରେ ଜମିଥିବା ପାଣିକୁ ସଫା କରିବା ସହ ସମ୍ଭାବ୍ୟ ପ୍ରଜନନ ସ୍ଥାନଗୁଡ଼ିକୁ ମଧ୍ୟ ସଫା କରିବେ। ସାଧାରଣ ଜନତା ଏବଂ ସ୍କୁଲଗୁଡ଼ିକରେ ଡେଙ୍ଗୁ ସଚେତନତାକୁ ଜୋରଦାର କରିବା ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ସମ୍ପ୍ରତି ଅଳିଆ ସଂଗ୍ରହ ଗାଡ଼ି ଜରିଆରେ ଡେଙ୍ଗୁ ସଚେତନତା କରାଯାଉଥିବା ବେଳେ ଆଗାମୀ ଦିନରେ ଡେଙ୍ଗୁ ରଥ ମଧ୍ୟ ବାହାର କରାଯିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ରେଳବାଇ, ପୂର୍ତ୍ତ ବିଭାଗର ବିଭିନ୍ନ ଅଧିକାରୀଙ୍କ ସମେତ ବ୍ଲକ ଶିକ୍ଷାଧିକାରୀ ବୈଠକରେ ଉପସ୍ଥିତ ରହି ଡେଙ୍ଗୁ ମୁକାବିଲା ଏବଂ ସଚେତନତା ନେଇ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ city health officer doctor Sushil Kumar Parida, ADPHO Rourkela doctor Pushpamitra Mishra, ADPHO Sundargarh doctor Bhaktamohan Swain ଓ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନର ଡାକ୍ତର ଓ କର୍ମଚାରୀ ଉପସ୍ଥିତ ଥିଲେ। ରାଉରକେଲାରୁ ଅବଦୁଲ କାଦିରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।